ଗଣତନ୍ତ୍ରର ମହାପର୍ବ ଆୟୋଜନ ଲାଗି ଚାଲିଛି ପ୍ରସ୍ତୁତି। ରାତି ପାହିଲେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ପଡ଼ିବ ଭୋଟ। ତୃଣମୂଳ ସ୍ତରରେ ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ସକ୍ରିୟ କରିବା ଲାଗି ନିଜ ମନପସନ୍ଦର ନେତା ବାଛିବେ ଜନତା। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମସ୍ତ ପୋଲିଂ ପାର୍ଟି ସନ୍ଧ୍ୟା ସୁଦ୍ଧା ବୁଥ୍ଗୁଡ଼ିକରେ ପହଞ୍ଚି ନିଜ କାମରେ ଲାଗିପଡ଼ିଛନ୍ତି। ବିଶେଷକରି କୋଭିଡ୍ କଟକଣାରେ ନିର୍ବାଚନ ହେଉଥିବାରୁ ଗୋଟିଏ ବୁଥ୍ରେ 300-500 ଭୋଟର ମତଦାନ କରିବାର ବ୍ୟବସ୍ଥା କରାଯାଇଛି। ସବୁ ସ୍ଥାନରେ ଆଇସୋଲେସନ୍ ସେଣ୍ଟର ବି ଖୋଲାଯାଇଛି। ସକାଳ 7ଟାରୁ ଅପରାହ୍ନ 2ଟାଏ ପର୍ଯ୍ୟନ୍ତ ହେବ ଭୋଟ୍ ଗ୍ରହଣ। ଭୋଟ୍ ଦେବା ପାଇଁ ୱାର୍ଡ ୱାରୀ ଭୋଟର ତାଲିକାରେ ନାଁ ଥିବା ଜରୁରୀ। ଭୋଟ୍ ପରିଚୟପତ୍ର ଦେଖାଇ ମତଦାନ ସାବ୍ୟସ୍ତ କରିପାରିବେ ଭୋଟର। ଯେହେତୁ କାଲି 7ଟାରେ ହେଉଛି, ତେଣୁ ଆମେ ରାତି ରହଣି ପରେ 6ଟାରୁ ତା'ର ପ୍ରସ୍ତୁତି ପର୍ବ ସାରିଦେବୁ ଏବଂ ତା'ର ଯେମିତି ନିୟମ ଅନୁସାରେ କୁ ଅନୁସାରେ ସେମାନେ ଯିବେ ମତଦାନ ଦେବେ ଶୃଙ୍ଖଳା ଛକରେ ଆମେ ବ୍ୟବସ୍ଥା କରୁଛୁ। ଗତକାଲି 4ଟା ବେଳେ ସେଇଠି ସବୁ ଆମର ମ୍ୟାଟେରିଆଲ୍ସ ଧରି ପହଞ୍ଚିଲୁ, ଆଉ ଆସନ୍ତାକାଲି ଯେହେତୁ ଅଛି 7ଟାରେ ଆରମ୍ଭ ହେବ, ଆମେ ସେଦିନ ସବୁ ପ୍ରିପାରେସନ୍ ୱାର୍କ କରୁଛୁ। ପ୍ରୋସେସ୍ ତ ଆମେ ବର୍ତ୍ତମାନ ବାଲଟ୍ ପେପର୍ ଗୁଡ଼ା ଏଇଖଣା ସିଗ୍ନେଚର୍ ଫିଗ୍ନେଚର୍ କରିଦେଉଛୁ, ତାପରେ ସେଠି ଗଲେ ଆଉ ଯାହା ଅବଶିଷ୍ଟ କାମ କରିବୁ। ଆଉଟ୍ ଅଫ୍ 264 ଆମର 262 ପୋଲିଂ ପାର୍ଟିଜ୍ ଅଲରେଡ଼ି ମଟେରିଆଲ୍ ନେଇକି ରେଡ଼ି ଅଛନ୍ତି। ଆରାଉଣ୍ଡ 60-70 ଅଲରେଡ଼ି ଡିସ୍ପର୍ସ ହେଇଯାଇଛନ୍ତି। ୱିଦିନ୍ ନେକ୍ସଟ 1-2 ଆୱାର୍ସ ଆମେ ଏକ୍ସପେକ୍ଟ କରୁଛୁ ସବୁ ସରିଯିବ। ଯେହେତୁ କାଲି 7:30ରୁ ଭୋଟର୍ମାନେ ଆସିବେ, ସେମାନଙ୍କର ମତଦାନ ଉପସ୍ଥାପନା କରିବେ, ତେଣୁ ତା ପୂର୍ବରୁ ଆମକୁ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି ସେଥିପାଇଁ ଆମେ ବି ପ୍ରସ୍ତୁତ ଅଛୁ। ବର୍ତ୍ତମାନ ଏଠି ସବୁ କାମ ପ୍ରାୟ 75% ସରିଲାଣି, ଆଉ 25% ବର୍ତ୍ତମାନ ଗାଡ଼ି ରେଡ଼ି ଅଛି। ଆମେ ଖାଲି ଏଗୁଡ଼ା ସବୁ ତଦନ୍ତ କଲା ପରେ ଆମର ଯେଉଁ ସହଯୋଗୀ ପୁଲିଂ 1 ବା ପୁଲିଂ 2 ଅଫିସର ଯେଉଁମାନେ ଅଛନ୍ତି ତାଙ୍କୁ ସବୁ ନେବା ପାଇଁ ଆମେ ଦୃଢ଼ ପରିକରବଦ୍ଧ। ସେପଟେ ଆସନ୍ତାକାଲି ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71ଟି ବ୍ଲକ୍ରେ ମତଦାନ ହେବାକୁ ଯାଉଛି, ଯେଉଁଥିରେ 22,379 ୱାର୍ଡ ମେମ୍ବର, 1,669 ସରପଞ୍ଚ ଓ 200 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। ମୋଟ 67,51,000 ମତଦାତା ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବେ। ତେବେ 200ଟି ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି 726 ଜଣ ପ୍ରାର୍ଥୀ। ଏଥିପାଇଁ 22,379 ବୁଥ୍ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିମଧ୍ୟରୁ 3,357 ବୁଥ୍ ରହିଛି ଉତ୍ତେଜନା ପ୍ରବଣ, ଯାହାକୁ ଦୃଷ୍ଟିରେ ରଖି ନିର୍ବାଚନ ପାଇଁ 37,245 ପୋଲିସ କର୍ମଚାରୀ ନିୟୋଜିତ କରାଯିବା ସହ ମୁତୟନ ହୋଇଛନ୍ତି 225 ପ୍ଲାଟୁନ୍ ଫୋର୍ସ। ରାଜ୍ୟ ନିର୍ବାଚନ କମିଶନଙ୍କ ତତ୍ତ୍ୱାବଧାନରେ ସମସ୍ତ ଜିଲ୍ଲାରେ ପ୍ରସ୍ତୁତି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୋଟ୍ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟେ ଯାଏଁ ଚାଲିବ। ଭୋଟ୍ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଚଳିତ ଥର 5ଟି ପର୍ଯ୍ୟାୟରେ ମୋଟ 6,794 ଗ୍ରାମ ପଞ୍ଚାୟତ, 91,913 ୱାର୍ଡରେ ହେବ ଭୋଟ୍ ଗ୍ରହଣ। 2,79,00,000ରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ, ଆଉ ଏଥିପାଇଁ 91,913 ବୁଥ୍ରୁ 13,785 ବୁଥ୍କୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।